শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ ভাগবত অষ্টম স্কন্ধ তৃতীয় অধ্যায়। গজেন্দ্র স্তুতি শুনি হরি, গজ কুম্ভীর পাশে মিলি। দুহিଁକି କରିଲେ ଉଦ୍ଧାର, ଚରିତ ତୃତୀୟ ଅଧ୍ୟାୟ। ଶ୍ରୀଶୁକ ଉବାଚ ଶୁଣ ପାଣ୍ଡବ ଚୂଡ଼ାମଣି, ଗଜେନ୍ଦ୍ର ବୋଲେ ମୁଖ୍ୟବାଣୀ। ହେମନ୍ତ ବୁଦ୍ଧି ସେ ବିଚାରି, ଚଞ୍ଚଳ ମନ ସ୍ଥିର କରି। ପରମ ଜପ ସେ ଜପିଲା, ଯେ ପୂର୍ବ ଜନ୍ମେ ଶିକ୍ଷା ଥିଲା। ବୋଲି ଆନନ୍ଦ ଗଦ ଗଦେ, ଆଦ୍ୟ ଓଙ୍କାର ବ୍ରହ୍ମପଦେ। ଗଜେନ୍ଦ୍ର ଉବାଚ ନମସ୍ତେ ପ୍ରଭୁ ଭଗବାନ, ଅଶେଷ ବ୍ରହ୍ମାଣ୍ଡ ଜୀବନ। ତୋର ମହିମା ଚିଦାତ୍ମକ, ଅନାଦି ପୁରୁଷ ବିବେକ। ଏ ବିଶ୍ୱ ସର୍ଜନା ଜହିଁରେ, ସ୍ୱୟଂ ଯେ ବିଶ୍ୱରୂପ ଧରେ। କାର୍ଯ୍ୟ କାରଣରୁ ଯେ ପର, ତୁ ବ୍ରହ୍ମ ଶରଣ ସୋଦର। ଏ ଯେ ସଂସାର ମାୟା ବଳେ, ଆତ୍ମାରୁ କଳ୍ପେ ଯେ ନିଶ୍ଚଳେ। ପ୍ରକାଶ କରି ତିରୋହିତ, କରଇ ଉର୍ଣ୍ଣ ନାଭିବତ। ମଧ୍ୟେ ଦେଖଇ ସାକ୍ଷୀ ରୂପେ, କ୍ରୀଡ଼ା କରଇ କଳ୍ପେ କଳ୍ପେ। ସେ ହରି ରଖୁ ମୋର ପ୍ରାଣ, ତା ପାଦେ ପଶିଲି ଶରଣ। କାଳେ ସକଳ ଜୀବ ଧରି, ଅନ୍ତକ ରୂପେଣ ସଂହରି। ସକଳ ହେତୁ କରି ଅନ୍ତ, ତମ ନିବିଡ଼ ଘୋର ପଥ। ସେ ତମ ପରେ ସେହୁ ବସେ, ବିରାଜ ରୂପେ ପରକାଶେ। ତାର ମହିମା ବିଚାରଣେ, ଏ ଯେତେ ଦେବ ଋଷି ଗଣେ। କେହି ତାହାଙ୍କୁ ନ ଜାଣନ୍ତି, ଅନେକ ଶାସ୍ତ୍ର ମତେ ଚିନ୍ତି। କେ ତାର ମହିମା ଜାଣିବ, ଯହିଁ ଭ୍ରମନ୍ତି ବ୍ରହ୍ମା ଶିବ। ନଟ ଆକୃତି ପ୍ରାୟ ଖେଳେ, ଏ ମାୟା ଗହନ ଛୟଳେ। ମନ କର୍ମରୁ ଦୂର ଯେହି, ସେ ହରି ରଖୁ ମୋର ଦେହି। ଯାର ମହିମା ମୁନି ଜନେ, ସକଳ ଶାସ୍ତ୍ରେ ଅନୁମାନେ। ବିମୁକ୍ତ ସଙ୍ଗ ସାଧୁ ଜନେ, ତପ ସାଧନ୍ତି ଘୋର ବନେ। ଭୂତଙ୍କ ଆତ୍ମଭୂତ ଯେହୁ, ସେ ହରି ମୋର ଗତି ହେଉ। ଯାହାର ଜନ୍ମ କର୍ମ ନାହିଁ, ଅପର ଗୁଣ ଦୋଷ କାହିଁ। ତଥାପି ଲୋକ ରକ୍ଷା ଅର୍ଥେ, ଆପେ ସମ୍ଭବ ଏ ଜଗତେ। ସ୍ୱମାୟା ବଳେ ଜଗତ, ସୃଷ୍ଟି ପାଳନ କରେ ଅନ୍ତ। ଅରୂପ ରୂପ ଯେ ଅଦ୍ଭୁତ, ଆତ୍ମା ପ୍ରଦୀପ ସାକ୍ଷୀ ମତ। ମନ ବଚନେ ଅଗୋଚର, ପରମ ଆତ୍ମା ସୁଖ ଘର। ସୂକ୍ଷ୍ମ ନିର୍ମଳ ରୂପ ଯାର, ପଣ୍ଡିତ ଜନଙ୍କ ଗୋଚର। ଯାହାକୁ ସତ୍ୱ ଗୁଣେ ପାଇ, ନିଷ୍କାମ ଚିତ୍ତେ ଯେ ବାଧ୍ୟାଇ। কৈবল্যনাথ নমস্তুতে, নির্বাণ সুখ যাউ দিতে। তু নাথ শান্ত ঘোর রূপী,
ମୂଢ଼ ଧର୍ମେଣ ବିଶ୍ୱବ୍ୟାପୀ ଯେ ନିର୍ବିଶେଷ ସାମ୍ୟ ରୂପ ନମସ୍ତେ ଜ୍ଞାନ ଘନ ରୂପ କ୍ଷେତ୍ରଜ୍ଞ ରୂପୀ ନମୋ ନମ ସର୍ବଜ୍ଞ ସାକ୍ଷୀ ନିଜ ଧାମ ସେ ଜଗତ ଆଦି ମୂଳ ମୂଳ ପ୍ରକୃତି ସୂକ୍ଷ୍ମ ସ୍ଥୂଳ ସର୍ବ ଇନ୍ଦ୍ରିୟ ଗଣ ଦ୍ରଷ୍ଟା ସର୍ବ ବିଷୟ ଆଦି ସ୍ରଷ୍ଟା ଅଭକ୍ତ ଜନେ ଅପ୍ରକାଶ ଭକତ ପଦେର ବିତ୍ରାସ ଅଖିଳ କାରଣ ସ୍ୱରୂପୀ ଅଦ୍ଭୁତ ରୂପେ ବିଶ୍ୱବ୍ୟାପୀ ସର୍ବ ଆଗମ ଦେବସ୍ଥାନ ନମସ୍ତେ ମୋକ୍ଷ ପରାୟଣ ସ୍ୱୟଂ ପ୍ରକାଶ ଗୁଣ ପାଶେ ବନ୍ଧନ ନୋହୁ ତୁ ବିଶେଷେ ତୁ ଅପବର୍ଗ ପରାୟଣ ନମୋଇ ତୋହର ଚରଣ ତୁ ନାଥ କରୁଣା ସାଗର ତୋ ପାଦେ ଶରଣ ମୋହର ଅଶେଷ ଜନ୍ତୁ ହୃଦ ଗତେ ତୋର ପ୍ରକାଶ ଆତ୍ମା ମତେ ସକଳ ଦେଖୁ ନାଥ ତୁହି ତୋ ଅନୁଭବ କେ ଜାଣଇ ତୁ ବ୍ରହ୍ମ ପରମ ମଙ୍ଗଳ ନମସ୍ତେ ପ୍ରଭୁ ଆଦି ମୂଳ ତୁ ନାଥ କରୁଣା ସ୍ୱରୂପୀ ତୃଣ କାଷ୍ଟରେ ଅଛୁ ବ୍ୟାପୀ ମୋହର ପ୍ରାୟ ପଶୁଗଣ ବିପଦ ପାଶୁ କର ତ୍ରାଣ ଆତ୍ମା ଆତ୍ମଜ ଗୃହ ବିତେ ମମତା କରେ ଦୃଢ଼ ଚିତେ ଯେ ପ୍ରାଣୀ ଗୃହ ବନ୍ଧେ ମଜେ ସେ ତୋତେ କେବେ ନ ଭଜେ ଯେ ମୁକ୍ତ ସଙ୍ଗ ଏ ଜଗତେ ସେ ତୋତେ ଭଜେ ଅବିରତେ ଏଣୁ ବିବେକୀ ପ୍ରାଣୀଙ୍କର ତୁ ନାଥ ଶୁଭ ସୁଖ ଘର ଧର୍ମାର୍ଥ କାମେ ଯେ ବିମୁକ୍ତ ନିଷ୍କାମେ ଭଜେ ଅବିରତ ଅନ୍ତେ ଲଭନ୍ତି ଇଷ୍ଟ ଗତି ଦୁଃଖେ ସଙ୍କଟେ ନ ପଡ଼ନ୍ତି ଅବ୍ୟୟ ଦେହ ସେ ପାଆନ୍ତି ଏଣୁ ଲଭନ୍ତି ଦିବ୍ୟ ଗତି ମୁଁ ଏବେ ଶରଣ ତୋହର ଏ ଗ୍ରାହ ଗ୍ରସ୍ତୁ ପାରି କର ଏକାନ୍ତ ଚିତେ ଯେ ଭଜନ୍ତି ବିଷୟ ସୁଖ ନ ବାଞ୍ଛନ୍ତି ତୋ ଜ୍ଞାନ ସୁଧାର ସପାଇ ଅଧିକ ବାଞ୍ଛା ତାଙ୍କ ନାହିଁ ଅତି ଅଦ୍ଭୁତ ତୋ ଚରିତ ଆନନ୍ଦ ରୂପେ ସୁଲଳିତ ତୋ କଥା ସୁଧା ସିନ୍ଧୁ ଜଳେ ଅବଗାହନ ସୁଖ ଭୋଳେ କରିଲଭନ୍ତି ଦିବ୍ୟ ଦେହି ଏଣୁ ତୋ ମହିମା କେ କହି ଅକ୍ଷୟ କ୍ଷୟ ନାହିଁ ଯାର ଯେ ବ୍ରହ୍ମ ପରମ ଈଶ୍ୱର ଅବ୍ୟକ୍ତ ଅଧ୍ୟାତ୍ମ ସ୍ୱରୂପୀ ପରମ ଯୋଗ ବଳେ ବ୍ୟାପୀ ଏଣୁ ଯେ ଅତି ଦୂରେ ରହେ ଅତ୍ୟନ୍ତ ସୂକ୍ଷ୍ମ ସୂକ୍ଷ୍ମ ହୋଏ ଅନନ୍ତ ଆଦି ପରିପୂର୍ଣ୍ଣ ସେ ହରି ରଖୁ ମୋ ଜୀବନ ମନ ବଚନ ତା ଚରଣେ ନିବେଦିଲି ମୁଁ ଅନୁକ୍ଷଣେ ଏ ଘୋର ଗ୍ରାହ ବନ୍ଧ ପାଶୁ ଉଧରି ସେ ମୋତେ ଆଶ୍ୱାସୁ ଯାର ଅଳପ କଳା ଘେନି ବ୍ରହ୍ମାଦି ଦେବେ ସୁର ମୁନି ସଂସାର ଚରାଚର ଯେତେ ପ୍ରକାଶ ନାମ ରୂପ ମତେ ଅଗ୍ନି ସବିତା ଜ୍ୟୋତି ଯେହ୍ନେ ପ୍ରକାଶୀ ପ୍ରବେଶନ୍ତି ତେହ୍ନେ ଗୃହ ପ୍ରବାହ ଏ ସଂସାର ଇନ୍ଦ୍ରିୟ ବୁଦ୍ଧି ଅହଙ୍କାର ଶରୀର ଆଦି ଏହି ମତେ
প্রবেশ হন্তি তার গাত্রে, যেন হে দেবাসুর মর্ত্য, না স্ত্রী না পুরুষ গাত্র, জন্তু শরীর পশু আদি, রূপে অরূপে ন সম্পাদি, কেবে হে নোহে কর্মগুণ, সত্য সত্য নোহে জাণ, নিশেষ শেষ পরিপূর্ণ, এণু এ অনাদি কারণ, নমস্তে নমস্তে অনন্ত, অসহ্য বেগ বলবন্ত, যাহার অটে শক্তি ত্রয়, অখিল বুদ্ধি গুণময়, প্রপন্ন জন যে পালই, দুরন্ত শক্তি যার দেহি, কুচিত ইন্দ্রি গণে যার, মার্গ ন কৰান্তি গোচর, মুগ্রাহ গ্রস্তে গ্রস্ত হই, আত্মা শরীর ন জাণই, যে হরি সংসার কারণ, তাপাদে পশিলি শরণ, রখু ন রখু সে জাণই, তা বিনু আন গতি নাহি। শ্রী শুক উবাচ এমন্তে গজরাজ স্তুতি, গোবিন্দ পাদে দেই মতি, ইন্দ্রাদি দেবে গম্য নহে, যে পূর্ব ভাগ্যর উদয়ে, গজ বিকল শুনি হরি, সত্বরে চিতে মোদ ভরি, যে হরি সর্বদেবময়ে, অশেষ বিশ্ব যার দেহে, সর্বদেবতা মিলি সঙ্গে, স্তুতি করন্তি নানা রঙ্গে, গরুড় পৃষ্ঠে বিজে করি, করে প্রচণ্ড চক্র ধরি, বেগে মিলিলে গজ পাশে, বিবুধে দেখন্তি আকাশে, গজেন্দ্র সরোবর জলে, গ্রাহ গ্রসিত পাদ মূলে, দেখই গরুড় পৃষ্ঠর, আকাশে বিজে চক্রধর, পদ্ম গোটিয়ে ঘেনি হস্তে, ঊর্ধ্বে চাহিলা শূন্য পথে, বেগে নমিলা শুণ্ড তোଳି, দেখন্তে প্রভু বনমালী, চক্র বিরাজে দক্ষ করে, সূর্য কি উদিত অম্বরে, ডাকই আরত ভঞ্জন, ভোনাথ রখ মো জীবন, হে নারায়ণ বিশ্বগুরু, আরত জন দুঃখ হরু, নমস্তে প্রভু ভগবান, তু নাথ জগত জীবন, গ্রাহ পীড়িত গজ দেখি, তক্ষণে গরুড় উপেক্ষি, জলে পশিলে চক্র পাণি, চক্রে কুম্ভীর মুন্ড হাণি, কুম্ভীর মুখু বনমালী, হস্তি চরণ হস্তে তোଳି, দেখন্তি শূন্যে দিগ পাଳେ, গজকু ঘেনি বিজে কূଳେ, ବୋଲଇ ବିପ୍ର ଜଗନ୍ନାଥ, ଶୁଣ ସୁଜନେ ଏକଚିତ, ଅଶେଷ ହରିର ମହିମା, କେ କହି ପାରେ ଗୁଣ ସୀମା, ଗଜକୁ ରଖିଲ ଯେ ମନ୍ତେ, ଅଷ୍ଟମ ସ୍କନ୍ଧେ ଭାଗବତେ, ଭାଷା ପ୍ରବନ୍ଧେ ହରିବାଣୀ, ଶୁଣି ସଂସାରୁ ତର ପ୍ରାଣୀ।